तो फाइनल देखो तो छतु भजा पूरा रेडी। नमस्कार जय जगन्नाथ मैंने आशा कर समस्ते भल मुझे ये भल्ले अच्छी आज राति ब्लॉगटा आरंभ हो देखु पूरा किटकिटी अंधार समय बर्तमान 8:30 तो पिला पाठ पढ़े सारिक आसिक ब्लॉग स्टार्ट कर सका किसी ब्लॉग हो ना आऊ बाबू जेहेतु आज कौन होना आत आणवे जेहेतु सी रही घर निहां कि आस ना बेले सीना कहीं ना बोली आनी पार ना आज पखाड़ पखाड़ घरे आज खाई ना कौन दीपर मुझे मुझे घर को जाइली कम कह छतु आनी दूँ भाजले मत भात दबूँ भजा भजी से करूँ तेल भी अलरेडी बसई देखी आरीस फुटाण देने ना टे भल लगे आज छतु भजा को सज भात खाइबाटा मस्त हम कि ना सिंपल जमी आप भजा करते सोरस फुटाण देदेली पिज पकईदेली सीटा भज भाजी सारापर लुण हलदी पकईदेवी आ छतु टे पा बाहर पा मर सारापर आल्प टी हाला मसला पाउडर जब चाहिए देवे ना ना सहित गोड़ी अच्छी जो बोटाइदेवी गोड़ी पिठा करदे से बापा बो से खाए सका भजा करी ये आलू पोट भजा अच्छी शाग भजा अच्छी सहित सब तता तती मानने सब पोड़ापोड़ी तो हेनी तेल रे सब भाजी दे तो यहाँ सब अच्छी या लगे आज सज भात खाईदेवी आ चल पिज भाजी सारापर से पड़ो भाजला लुण तो पकईदे हलदी छतु जो पा जल्दी मरीजे ना तो देखिक आप लुण हलदी पकेबे ना अधिक हो गए भल लगे लुण हलदी देखिए भाजबे आ पा जो पूरा मरीज छतु जो सुखा सुखा होगा हाल्का टिके ये पाउडर मसला मानते गरम मसला गुंड देवे आई देवी तो बस रेडी कौन पखाड़ भात सहित मानते सज भात को आम छतु भजा शहे शहे उड़ी आ पा मरीगला छतु भजाटा बहुत बढ़िया लगे रांधि देते मैंने मसला ग्रेवी करते अधिक होता जेहतु भजा हे क्वांटीटी टी कमी तो फाइनाल देखो छतु भजा पूरा रेडी अध के जी छतु देखु के क्वांटीटी है पा सब मरीगला छतु तो निहाती अटोमेटिक मानने सांकी तापर मसला मसली पड़ानी मसला टी पड़ी थे आलू टे पड़ी थे अध कड़े हो जाता तो यह चाटी चुटिकी खाइए समस्ते आने खाई बड़ पुआ जाए आम घर को कौन भात भात खाई आसपा मुझे किसी खाइबे सान पुआ भी मोमो तो बाबा आनी खाई आई टी रखी सका भात खाइबे आते समस्ते खाइबू टे आ
ତ ଆଜି କ'ଣ ହେଲା, ଟିକେ କାମ ପଡ଼ିଗଲା, ସେଥିପାଇଁ ମୋତେ ଘରକୁ ଯିବାକୁ ପଡ଼ିଲା। ସାହୁ ବାବୁ ନେଇକି ଛାଡ଼ି ଦେଇଥିଲେ, ଆଉ ସକାଳୁ ରୋଷେଇବାସ ସବୁ ସାରିଦେଲି। ସାରି ଦେଇକି ଦିନ 11 ହେଲାଣି ଘରକୁ ଗଲି, 3 ବେଳକୁ ଆସିଲି। ଆଉ ତ ସେଇଥିପାଇଁ ଭିଡ଼ିଓ ଆଉ କିଛି କରିପାରିନଥିଲି। ଆଉ ଏବେ ସନ୍ଧ୍ୟା ବେଳକୁ ଆସିଲା, ମାନେ ଦ୍ୱିପହରତେ ଆସିଲି। ଆସିଲା ପରେ ସାହୁ ବାବୁ ବି ଚୁଡ଼ା ସନ୍ତୁଳା କଲି, ଆଉ ସେମାନେ ସେ ଯାହା ନେବେ ନେବେ, ତାଙ୍କ ଡ୍ରେସ୍ ପତ୍ର ଫୋଲ୍ଡ କରି ରଖିଲି, କାହିଁକିନା କାଲି ପଳେଇବେ, କାଲି ସକାଳ ଜଞ୍ଜାଳ ପୁଣି ଉପରବେଳା ଯାହା କଲେ ନେଇକି ଯିବେ। ଆଉ ସେଥିପାଇଁ ତାଙ୍କ ପାଇଁ ଯେତକ ମାନେ ଯାହା କାମ ଏଇ ଓଳିର ତ ସବୁ ସାରିଦେଲି। ଆଉ ଥକା ବହୁତ ଲାଗିଲା, ବଡ଼ ପୁଅ ଆସିନଥିଲା, ଟିଉସନ୍ ଯିବ ବୋଲି ରହିଯାଇଥିଲା। ମୁଁ ସାନ ପୁଅକୁ ନେଇକି ମୋ ଭାଇ ସାଙ୍ଗରେ ପଳେଇ ଆସିଲି। ଆସିଲା ପରେ ତାକୁ ପାଠ ପଢ଼େଇଲି, ପାଠ ପଢ଼େଇକି ଆଉ ବସିଲା ବେଳକୁ ବଡ଼ ପୁଅକୁ ଧରିକି ଆସିଲେ। 7:30 ହୋଇଗଲାଣି, ତେଣୁ ମୋମୋ ଆଉ ପାମ୍ପୁଡ଼ି ଚାଟ୍ ଏମିତି କ'ଣ ଆଣିଥିଲେ ଖାଇଦେଇଛନ୍ତି। ବଡ଼ ପୁଅ ବି ଘରେ ଖାଇକି ଆସିଥିଲେ, ସେ କହିଲେ ଆମେ ଆଉ ଖାଇବୁନି। ଆଉ ଏବେ ଛତୁ ତ କଲି, ଆଉ ତା ସହିତ ଗୋଳଣୀ ହେଇଥିଲା ଯେଉଁ ବାପାଙ୍କ ପାଇଁ ପିଠା କରୁଛୁ, ବାପା ଖାଇକି ପିଠା, ସେଥିପାଇଁ ତାଙ୍କ ପାଇଁ ପିଠା କରିଦେଉଛି। ଆଉ ଆମେ ଦେଖିବା ଯାହା ଯେମିତି ଖାଇବୁ, ସାହୁ ବାବୁ ଭାତ ଖାଇବେ, ତାଙ୍କ ସାଙ୍ଗରେ ଯଦି ମୁଠାଟା ଖାଇଦେବି, ମୋତେ ତ ଇଚ୍ଛା ହଉ ଖାଇବୁ, ମୁଠାଟା ପରେ ଖାଇଦେବି ଆଉ କ'ଣ। ତ ଚାଲି ସବୁ ସାରିଦିଏ, ସାହୁ ବାବୁ ଆସିଲେ ପୁଣି ଖାଇବୁ ପିଇବୁ ରେଷ୍ଟ କରିବୁ, ପିଲାମାନଙ୍କ କଥା କହିବନି, ଖାଇବେ କି ନ ଖାଇବେ କିଛି କହିବନି। ଯଦି ଖାଇବି ଯୋଡ଼ି ଖୁଆଇଦେବି ଭାତ, ଯଦି ନ ଖାଇବି ସେମିତି କ୍ଷୀର ପିଇକି ଶୋଇବେ, କାହିଁକିନା ଖାଇଦେଇଛନ୍ତି ସନ୍ଧ୍ୟାବେଳୁ। ଆଉ 8 ରାତି ହେଲାଣି, ଯାହା ଯେମିତି ଖାଇଲେ ଅବିକେ 9 ବାଜିବ, ତ ଘଣ୍ଟାଟେ ଭିତରେ ତ ଭୋକ ଲାଗିବନି, ତେଣୁକରି ତାଙ୍କ ଇଚ୍ଛା। ଚାଲି ଏତକ ସାରିଦେଲା ପରେ ସାହୁ ବାବୁ ଆସିଲେ, ଆମେ ଖାଇବୁ ପୁଣି ଦେଖା ହେବା। ତ ଏଠି ଖାଇବା ବଢ଼ାବଢ଼ି କରିକି ରଖିଦେଇଛି, ଆଉ ସାହୁ ବାବୁଙ୍କର କିନ୍ତୁ ଦର୍ଶନ ନାହିଁ। ଆଉ ଧୁଆଧୋଇ ହେବାକୁ ଯାଇଛନ୍ତି, ଏତେବେଳକୁ ଆସିକି ମାନେ ରାତି 11 ପାଖାପାଖି ହେଲାଣି, ଆସିକି ଧୋଇ ହେବାକୁ ଯାଇଛନ୍ତି। ତ ଏମିତି କଥା ଭାରି ରାଗ ଲାଗିଲାଣି, ଆଉ ବିରକ୍ତିଆକୁ କିଛି କରିବାକୁ ବି ଇଚ୍ଛା ହେଲାନି, ଆଉ ଭିଡ଼ିଓ ଆଉ ଫାଇନାଲି ବଢ଼ାବଢ଼ି କରିଦେଇଛି। ପିଲାମାନେ ବି ଶୋଇବା ଉପରେ ହେଲେଣି, ଆମେ ମାନେ ବାସ୍ ଖାଇଦେଲା ପରେ ଶୋଇବୁ। ଆଜି ଛତୁ ଭଜନର ନା ବହୁତ ଟେଷ୍ଟି ଥିଲା, ଆଉ ତା ସହିତ ଯେଉଁ ଲାଲ ଲାଲ ଦେଖୁଛନ୍ତି ଚାଟ୍, ଟିକେ ପାମ୍ପୁଡ଼ି ଚାଟ୍ ଆଣିଥିଲେ, ତ ମୋର ଫେଭରାଇଟ୍ ବୋଲି, ତ ମୁଁ ଭାତ ସେଥିପାଇଁ ମୁଠାଟେ ଆଣିଲି। ରାତିରେ ତ ଭାତ ଖାଏନି କେବେ, ତ ପାମ୍ପୁଡ଼ି ଚାଟ୍ ଦେଖିକି ମୁଠାଟେ ଆଣିଲି ହାରି। ଆଉ ଛତୁ ଭଜା, ଚାଟ୍ ଆଉ ଭାତ, ଓଃ ଟେଷ୍ଟି ତ। ଆଉ ତ ଖାଇସାରିକି ଶୋଇପଡ଼ିଲୁ, ଆଉ ତା ପରଦିନ ସକାଳୁ ପିଲାମାନଙ୍କୁ ସ୍କୁଲ ଛାଡ଼ିଲା ପରେ ଏଇଟା ବ୍ଲଗ୍ କରିଥିଲି, ଆଉ ସେଦିନ ରାତିରେ ଆଉ ଭିଡ଼ିଓ କରିନି। ଆଉ ସାହୁ ବାବୁ ତ ଡେରି କରିଦେଉଛନ୍ତି, ଭିଡ଼ିଓ କରିବାକୁ ଇଚ୍ଛା ହେଉନି ପିଲାଙ୍କୁ। ଏଠି ବିସ୍କୁଟ ଆଉ କ୍ଷୀର ଫିର ଏମିତି ଦେଇଦେଇଛି, ସେମାନେ ଖାଇଦେବେ। ଆଉ ଜଳଖିଆ ଆଣିଥିଲି ସ୍କୁଲକୁ ନେଇକି ଯିବେ ବୋଲି, ତାଙ୍କ ପାଇଁ ପ୍ୟାକିଂ ଫ୍ୟାକିଂ କରିକି ସ୍କୁଲ ଛାଡ଼ିଲା ପରେ ପୁଣି ଆଜି ଉପରବେଳା ସାହୁ ବାବୁ ଘରୁ ଯିବେ। ତ କେମିତି କ'ଣ ଆରେଞ୍ଜମେଣ୍ଟ ହେବ ସବୁ ଆପଣମାନେ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିଥାନ୍ତୁ, ଦେଖିବେ। ଆଉ ତ ଚାଲନ୍ତୁ ପିଲାମାନଙ୍କୁ ଆଗ ରେଡ଼ି କରିକି ସ୍କୁଲ ଛାଡ଼ିବି, ତାପରେ ଯାଇକି ଯେଉଁ କଥା। ସାନ ପୁଅ ଦେଖନ୍ତୁ ବରା ଦେଖିଲେ ତାର ଭାରି ଖୁସି, ତ ବରା ଦେଖିକି ଖୁସି ହେଇକି ବସିପାରିଲାଣି। ବଡ଼ ପୁଅ କିନ୍ତୁ ବିସ୍କୁଟ ଖାଇବ, ସିଏ ବରା ଖାଇବ, ବରା ନେଇକି ଯିବ। ଆସିକି ଦିନ 10 ବାଜିଗଲା, ପିଲାମାନେ ସ୍କୁଲ ତ ପଳେଇଲେଣି, ଆଉ ଏପଟେ ଆମର ମାନେ ଛାଇଆ ଲୁହର ଖେଳ ଚାଲିଛି, ବର୍ଷା ଏମିତି କରୁଛି। ସେପଟକୁ ଦେଖନ୍ତୁ କେମିତି ଘମା ଗୋଟେ ହେଇକି ଅଛି, ଆଉ ଏପଟେ ଆମର ପୁରା ଫର୍ଚ୍ଚା ଦିଶୁଛି, ଆଉ ସେଇପଟ ସାଇଡ଼୍ଟି ଅନ୍ଧାରିକି ଅଛି, ଏପଟେ ଆମର ପୁରା ଫର୍ଚ୍ଚା ଦିଶୁଛି। ଆଉ ସକାଳୁ ଏତକ ସଫା ହେଇସାରିଲାଣି, ଆଉ ଏପଟେ ବି ୱାସିଂ ମେସିନ୍ ଅଛି, ଆଉ କିଛି ଟେନସନ୍ ନାହିଁ। ଆଉ ସଫାସଫି କରିକି ଏପଟେ ପୁଣି ଆହୁରି ଏଠି ମାନେ ବର୍ଷା ତ ହେଉଛି, ଆଉ ଜାଗା ବି ହେଉନି ବାହାରି ଘରେ ଶୁଖିବାକୁ, ଏକ କାରଣ ଏତେ ହେଲା ବେଳକୁ ଯୋଡ଼ ଯୋଡ଼ କରିକି ବାହାରେ ବାହା ଭିତରେ ଏମିତି କରିକି ସୁଖାସୁଖି କରିଦେଉଛୁ। ତ କାଲିର ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିପାରିଲିନି, ଏମିତି ଧୀରେ ଧୀରେ କରିକି ଆପଣ ଭାବନ୍ତୁ ରାତି ଏତେ ଏତେ କରୁଛନ୍ତି, ଘରକୁ ଆସିଲା ମାତ୍ରେ ଇଆଡ଼େ ଇଆଡ଼େ ବୁଲାବୁଲି କରିକି ବହୁତ ରାତି କରିଦେଉଛନ୍ତି, ଖାଇଲା ପିଲାବେଳକୁ ଆଉ ପେସେନ୍ସ ରହୁନି ଭିଡ଼ିଓ କରିବାକୁ। ଆଉ ତ ସକାଳ ପିଲାମାନଙ୍କୁ ଛାଡ଼ି ଦେଇକି ଏପଟେ କଟାକଟି କରିକି ସବୁ ରହିଲାଣି। ଏପଟେ ଆଜି ହେବ ଆଳୁ କଲରା ଭଜା, ଆଉ ପୋଇ ସାହୁ ଆଣିଥିଲେ ଯେ ସେଇଟା ରାଇ ହେବ,
ଆଉ ଡାଲି ବସେଇଛି ସେତିକି, ଆଉ ଏପଟେ ରଖିଛି ସବୁ ବାଇଗଣ ଟମାଟୋ ଆଉ ଭେଣ୍ଡି ହେରିକା ସବୁ ମାନେ ତେଲରେ ଭାଜିଦେଲେ ଚକଟା ଚକଟି କରିକି ଖାଇବୁ, ବାସ୍ ସେତିକି। ଆଉ ତ ଆଜି ମାନେ ବ୍ଲଗ୍କୁ ଆଉ ଏଇଠି ଆଉ ଏଣ୍ଡ କରିଦେବି, ଆଉ କଣ୍ଟିନ୍ୟୁ କରିବିନି, କାହିଁକିନା ଉପରବେଳା ପୁଣି ସାହୁ ବାବୁ ଯିବେ, ସେତେବେଳକୁ ପୁଣି ଆଉ ଗୋଟେ ବ୍ଲଗ୍ କରିକି ଦେଖାଇଦେବି। ଆଉ ତ ଏବେ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଟିକିଏ ରେଷ୍ଟ କରିଦେଲେ, ଭିଡ଼ିଓ କଲେ ଯାହା ହେଲେ ଟିକିଏ ଡେରି ହେଉଛି, ଆଉ ରୋଷେଇ କଲା ପରେ ଖାଇ ପିଇକି ରେଷ୍ଟ କରିବୁ। ରେଷ୍ଟ କଲା ପରେ ପୁଣି ଉପରବେଳା ଉଠିଲେ ତାଙ୍କୁ ଆଉ ରୁଟି ତରକାରୀ ପନିର ଫନିର କ'ଣ ଏମିତି ଆଣିବେ, ସେ କରିଲେ ପୁଣି ନେଇକି ଯିବେ, ଆଉ ଏମିତି କଥା ଆଉ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି, ଖାସ କରିକି ଛତୁ ଭଜାକୁ ପଖାଳ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, କେମିତି ଲାଗିଲା ବୋଲି କ'ଣ, ମୁଁ ତ ଖାଇଛି କିନ୍ତୁ ଆପଣମାନେ ଦେଖିକି କେତେ ଏନ୍ଜୟ କଲେ ନିହାତି କମେଣ୍ଟ କରିକି କହିବେ। ତ ରହୁଛି, ଦେଖାହେବା ନେକ୍ସଟ ବ୍ଲଗ୍ରେ ମାନେ ସାହୁ ବାବୁ ଗଲାବେଳକୁ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।